असहाय तिलोत्तमाक कांधरे परिवारर बोझ स्वामीक चिकित्सा सह पिलांक पाठपढ़ा पई अर्थ साजिछि बाधक परिवा बिकी परिवार चलाइबा होई पड़िछि कष्टसाध्य। स्वामी पारालिसिस रोगरे आक्रांत होई बिछणारे पड़ी रहिथिबा बेले संपूर्ण परिवार एबे बेसहारा। गोटिए पटे रोगिणा स्वामीर चिंता तो अन्यपटे दुई दुईटी छोट पिलांक भविष्यत चिंताकु नेइ भांगी पड़िछन्ति तिलोत्तमा। परिवारर एकमात्र रोजगारिया रोगाग्रस्त हेबा परे सते जेमिति परिवार आर्थिक मेरुदंड भांगी पड़िछे। आमे कहुछु राजधानी उपकंठ बालियंता ब्लॉक जयदेव पंचायत महुखंडा ग्रामर तिलोत्तमा दासंक परिवारर कथा। तीन वर्ष पूर्वरु तिलोत्तमाक स्वामी बाबुली दास घर पाख नाळकु गाधोइबाकु जाइथिबा बेले पक्षाघातर शिकार होइथिले। सेबेठु बाबुलीक शरीरर गोटिए पार्श्व संपूर्ण अचल होइ पड़िथिबा बेले अर्थ अभावरु बाबुलीक चिकित्सा होइ पारु नाही। एमितिकि स्वामीक मेडिसिन किणिबाठु आरंभ करि पिलामानको पाठ पढ़ाइबाकु मध्य तिलोत्तमाक पाखरे अर्थर अभाव रहिछि। परिवार चलाइबाकु तिलोत्तमा छोट परिवा दोकानटिए खोलिथिबा बेले सेतिकि रोजगारे स्वामीक मेडिसिन किणिबा त दूरर कथा। परिवार मुहरे दुई ओळी दुई मुठा खाइबाकु देबा मध्य तिलोत्तमाक पक्षे कष्टकर होइ पड़िछि। एभळी परिस्थितिरे अर्थर अभाव जोगु स्वामीक चिकित्सा करिपारु नथिबा बेले चिकित्सा पई तिलोत्तमा सरकारी स्तररे सहायता दाबी करिछन्ति। ମୋ ସ୍ୱାମୀକି ପାରାଲିସିସ୍ ହେଇଛି, ତିନି ବର୍ଷ ହେଲାଣି ହେଇଛି। ସେ ବିଲକୁ ଯାଇଥିଲେ କାମ କରିବାକୁ, ଆସିକି ଗାଧେଇଗଲେ, ନାଳରେ ଫୁଲ୍ ପାଣି ଥିଲା, ଆଉ ମୁଁ ଘରେ ଥିଲି, ନାଳରେ ଗାଧୋଉଥିଲେ ଭାସିଗଲେ, ପୁରା ଫୁଲ୍ ପାଣି ଥିଲା। ତାପରେ ଏଠୁ ପାଟି ମୁକ ହେଇଗଲା, ହାତ ଫାଳେ ହାତ ଫାଳେ ଗୋଡ଼, ଖାଇବା ପତ୍ର ହାତ ଗୋଡ଼ ବନ୍ଦ ହେଇଗଲା। ମୁଁ ଏଠୁ ମେଡ଼ିକାଲ ନେବାକୁ ଚଞ୍ଚଳ ନେଇପାରିଲିନି। ତାପରେ ଏଠୁ ଘଷା ଘଷି କରିକି, ଆଉଁସା ଘଷା କରିକି ତାଙ୍କୁ ଟିକେ ବାଗେଇକି ଆଇଲାକୁ, ତାପରେ ଏଠି ଗାଁ ଲୋକ ନେଇଗଲେ ମେଡ଼ିକାଲ। ମୋତେ ଘର ମିଳିନି, ଲାଟିନ୍ ମିଳିନି, ତାପରେ କେବଳ ଚାଉଳ ଖାଲି ମିଳୁଛି, କଣ୍ଟ୍ରୋଲ ଚାଉଳ ମିଳୁଛି, ଆଉ କିଛି ମୋତେ ମିଳୁନି। ଚାଉଳ, କିରୋସିନ, ଗହମ ଏଇତକ ମିଳୁଛି, ଆଉ କିଛି ମିଳୁନି। ଦୋକାନ କରିକି ଗୋଟେ ବସିଲି, ସେଇଥିରୁ ଯାହା ବାହାରୁଛି ଛୁଆଙ୍କୁ ପଢ଼ଉଛି ଆଉ କର ଖର୍ଚ୍ଚ କରୁଛି। କେବଳ ଚାଉଳ, ଗହମ, କିରୋସିନକୁ ଛାଡ଼ିଦେଲେ ତିଲୋତ୍ତମାଙ୍କ ପରିବାରକୁ ଅନ୍ୟ କୌଣସି ସରକାରୀ ସହାୟତା ମିଳିନଥିବା ଦେଖିବାକୁ ମିଳୁଛି। ଏମିତିକି ଘର ଖଣ୍ଡିଏ ପାଇଁ ବାରମ୍ବାର ଗୁହାରି କଲେ ମଧ୍ୟ କେହି ଏଥିପ୍ରତି କର୍ଣ୍ଣପାତ କରୁନଥିବା ପଡ଼ୋଶୀମାନେ ଅଭିଯୋଗ କରିଛନ୍ତି। ଗୋଟିଏ ପଟେ ରାଜ୍ୟର ଗରିବ ଅସହାୟଙ୍କ ସ୍ୱାସ୍ଥ୍ୟ, ଖାଦ୍ୟ, ବାସସ୍ଥାନକୁ ନେଇ ରାଜ୍ୟ ସରକାର ଯୋଜନା ଉପରେ ଯୋଜନା କରୁଛନ୍ତି, ହେଲେ ତିଲୋତ୍ତମାଙ୍କ ପରି ଅନେକ ଅସହାୟ ପରିବାର ଏହିସବୁ ସରକାରୀ ଯୋଜନାରୁ ବଞ୍ଚିତ ହେଉଥିବା ଦେଖିବାକୁ ମିଳିଛି, ଯାହା ରାଜ୍ୟ ସରକାରଙ୍କ ମିଛ ଗରିବ ପ୍ରୀତିକୁ ଧରା ପକାଇଛି। ଇଏ ହେଉଛନ୍ତି ବାବୁଲ ଦାସ, ମାନେ ଭାରି ଅସହାୟ ଅବସ୍ଥାରେ ଅଛନ୍ତି। ତାଙ୍କ ସ୍ତ୍ରୀ ନାଁ ହେଉଛି ତିଲୋତ୍ତମା ଦାସ। ଛୋଟ ଛୋଟ ପିଲା ଦୁଇଟା, ଏମାନେ ବହୁତ ଚଳିବା ପାଇଁ ବହୁ ଅସୁବିଧା, ପାରାଲିସିସ୍ ରୋଗୀ ସିଏ, ମାନେ ଅତି 10 ବର୍ଷ ହେଲାଣି କେତେ, ଏମାନେ ଭାରି ଦୁଃଖନୀୟ ଅବସ୍ଥାରେ ଅଛନ୍ତି। ଏମାନଙ୍କୁ କିଛି ସରକାରୀ ସହାୟତା ବି ମିଳିନାହିଁ, ସେଥିପାଇଁ ସମସ୍ତେ ଦୁଃଖ ପ୍ରକାଶ କଲେ କ'ଣ ହେବ, ସେମାନେ କିନ୍ତୁ କେମିତି ଭଲରେ ରହିବା ଦରକାର, ଚଳିବା ପାଇଁ ବହୁ ଅସୁବିଧା ସେମାନେ, ଯଦି କିଛି ସରକାରୀ ସହାୟତା ମିଳନ୍ତା ସେମାନେ ଟିକେ ଉପକୃତ ହୁଅନ୍ତେ। ପିଲାଟି ବହୁତ ଅସୁବିଧାରେ, ବାବୁଲି ପୁରା ବହୁତ ଅସୁବିଧାରେ ଅଛି, ଘରଦ୍ୱାର ନାହିଁ, ସରକାରଙ୍କ ସହାୟତା ମଧ୍ୟ କିଛି ପାଇନାହାନ୍ତି। ହଁ, ପାରାଲିସିସ୍ ରୋଗୀ, ଛୁଆଗୁଡ଼ାକ ଛୋଟ ଛୋଟ, ତା'ଠୁ ମାଗି ଯାଚି ତାଙ୍କ ସ୍ତ୍ରୀକି ଖଣ୍ଡେ ପରିବା ଦୋକାନ କରିଦିଅନ୍ତି, ସେ କରେ ପରିବା ବି କୁହନ୍ତି ସ୍ତ୍ରୀ ଲୋକଟି, ସେଇଥିରୁ ଯେଉଁ 2 ପଇସା ଇନକମ୍ ହେଉଛି ସେଇଥିରୁ ଚଳୁଛନ୍ତି, ବହୁତ ଅସୁବିଧାରେ ଚଳୁଛନ୍ତି। ଯଦି ସରକାରଙ୍କୁ କିଛି ସହାୟତା ମିଳନ୍ତା, ପିଲାଛୁଆ ଦୁଇଟା ହେଲେ ପାଠ 2 ଅକ୍ଷର ପଢ଼ନ୍ତେ। ତେବେ ଏହି ଅସହାୟ ପରିବାର ଉପରେ କେବେ ପ୍ରଶାସନିକ ଶୁଭଦୃଷ୍ଟି ପଡ଼ୁଛି ତାହା ଦେଖିବାକୁ ବାକି ରହିଲା। ଅନ୍ୟପଟେ କେହି ସହୃଦୟ ବ୍ୟକ୍ତି ଯଦି ଅସହାୟ ପରିବାରକୁ ସହାୟତା କରିବାକୁ ଚାହୁଁଛନ୍ତି, ତେବେ ଆକାଉଣ୍ଟ ନମ୍ବର 06920100002196, IFSC କୋଡ୍ IOBA000692 ଏହି ମାଧ୍ୟମରେ ସହାୟତା ଯୋଗାଇ ପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।